कवितार शीर्षक होछि केही तो उत्तर दियो। केते सरागरे स्नेह ममतारे जननी बाप घरे सरगर चांद भली बाप माँ आदरिले जतनरे बड़ होई पाठ पढ़िली मु जाई खुशी मने गीत गाई झियो बोली केबे अवहेला नाही मन मुताबक सबु गली पाई कुमारी बयस जेबे पाद देली बापा माँकर मुंड व्यथा हेली सकाळ संजरे बर देखा खाली खोजी खोजी बुली बुली যৌতুକ ଲାଗି ବୋଲି ବାପା ଭାଙ୍ଗିଦେଲେ ଯେତେ ବର ଗାଳି ଗୁଲଜରେ ଘର କମ୍ପିଗଲା ଉଠିଲା ପଡ଼ିଲା ଘର ବାପା ମାଙ୍କର ସ୍ନେହ ସରାଗର ମୂଲ୍ୟ କେତେ ଜାଣିଗଲି ଝିଅ ଜନ୍ମଟା ଏତେ ଦୁଃଖ ବୋଲି ସେହି ଦିନ ବୁଝିଗଲି କାହିଁକି ଏମିତି ବାପା ଭାବୁଛନ୍ତି ଭାବି ଝରୁଥାଏ ଲୁହ କେହି ତ ଉତ୍ତର ଦିଅ କେହି ତ ଉତ୍ତର ଦିଅ ଦିନେ ଗୋଟେ ରାଜକୁମାରୀଟେ ଆସିଲା ଜୀବନେ ମୋର ଦୁଃଖ କଷ୍ଟ ମୋର ଦୂର ହେଲା ବୋଲି ପ୍ରଭୁଙ୍କୁ କଲି ଜୁହାର ବହୁ କଷ୍ଟମଷ୍ଟେ ବାପା ମା ମୋର ରାଜି ହେଲେ ପ୍ରସ୍ତାବରେ ବେଦି ପରେ ବସି ବିବାହ କରିଲେ କନ୍ୟାଦାନ ଦେଲେ ଧୀରେ ଶାଶୁ ଘରେ ପାଦ ପଡ଼ୁ ପଡ଼ୁ ମୋର ଭାବିଲି ମୋ ଦୁଃଖ ଗଲା କିନ୍ତୁ ମୋ ଭାଗ୍ୟରେ ସୁଖ ତ ନଥିଲା କାନ୍ଦୁ କାନ୍ଦୁ ଦିନ ଗଲା କର୍ମକୁ ଆଦରି ନିଜକୁ ପାସରି ସବୁ କଥା ସହିଗଲି ଝିଅ ଜନ୍ମଟା ଏତେ ଦୁଃଖ ବୋଲି ସେହି ଦିନ ଜାଣିଗଲି କାହିଁକି ଏମିତି ଶାଶୁଟିଏ କେବେ ବୋହୂକୁ ଭାବେନି ଝିଅ କେହି ତ ଉତ୍ତର ଦିଅ କେହି ତ ଉତ୍ତର ଦିଅ ସମୟର ସ୍ରୋତେ କାଳ ଚାଲିଗଲା ସବୁ ଠିକ୍ ଠାକ୍ ହେଲା ମାତୃତ୍ୱର ଖୁସି କହିଲେ ନ ସରେ ଝିଅଟିଏ ଜନ୍ମିଲା ଭାବିଲି କେବେ ବି ସୁଯୋଗ ଦେବିନି କରିବାକୁ ଝିଅ ଦୁଃଖ ଅତି ସରାଗରେ ପାଳିବି ଝିଅକୁ ଦେଇକି ସରଗ ସୁଖ ହେଲେ ମୋ କରମଟା ବଡ଼ ଫଟା ବିଧାତା କପାଳେ ମୁଁ ଲେଖିଛି ହଟ ହଟା 20 ବରଷେ ବିବାହ କରିଲି 23 ବୟସେ ଝିଅ 25 ବରଷେ ସ୍ୱାମୀ ଚାଲିଗଲେ ହାୟରେ ବିଧାତା ହାୟ କପାଳେ ମୋହର ଲେଖା ଅଛି ଖାଲି ଦୁଃଖ ଆଉ ଖାଲି ଦୁଃଖ ବିଧବା ଝିଅକୁ କିଏ ବା ପଚାରେ କାହାକୁ କହିବି ଦୁଃଖ କାହିଁକି ଏମିତି ଲେଖିଛି ବିଧାତା କପାଳେ ମୋହର କୁହ କେହି ତ ଉତ୍ତର ଦିଅ କେହି ତ ଉତ୍ତର ଦିଅ ବିଧବା ଜୀବନ ଜୀଇବା ଅପେକ୍ଷା ମରିବା ସବୁଠୁ ଶ୍ରେୟ ଝିଅର ମୁହଁକୁ ଦେଖିଦେଲେ ମୋତେ ଲାଗୁଛି ବହୁତ ଭୟ ମରିଗଲେ ମୁଁ ଯେ ଝିଅର ଅବସ୍ଥା କ'ଣ କେମିତି ହେବ ମନେ ମନେ ମୁଁ ଯେ ସବୁ କଥା ଭାବି ନିଜକୁ କରିଲି ଦମ୍ଭ ହେଲେ ମୋ କପାଳଟା ଭାରି ମନ୍ଦ ବିଧବା ଗୋଡ଼ରେ ବନ୍ଧା ହୋଇଗଲା ଅଦେଖା ଅଜଣା ଫାନ୍ଦ ସକାଳୁ ସକାଳୁ ଘରୁ ବାହାରିଲେ କହନ୍ତି ବିଧବା ମୁହଁ ନ ଚାହ ଶୁଭ କାମ ସବୁ ଅଶୁଭ ଘଟିବ ଚାହିଁକି ଗଲେ ତା ମୁହଁ କାହିଁକି ଏମିତି ଭାବନ୍ତି ସଭିଏ କୁହ ଭାଇ ମୋତେ କୁହ କେହି ତ ଉତ୍ତର ଦିଅ କେହି ତ ଉତ୍ତର ଦିଅ ସମାଜର ଟାହି ଟାପରାକୁ କରି ମୁଁ ଯେ ବେଖାତର ଝିଅକୁ ମୋହର ପାଠ ପଢ଼ାଇଲି ହେଲା ସେ ଯେ ଇଞ୍ଜିନିୟର ଭଲ ପାତ୍ରଟିଏ ଖୋଜିବାକୁ ମୋତେ ଲାଗୁଛି ବହୁତ ଭୟ ବିଧବା ଜୀବନ ଜୀଇବା ଅପେକ୍ଷା ମରିବା ସବୁଠୁ ଶ୍ରେୟ ବିଧବା ହୋଇଲେ ଟିକିଲି ନାଇବା ମନା ଆଇଁଷ ଖାଇବା ମନା ଶୁଭ ପକାଇବା ହଳଦୀ କୁଟିବା ଖୋଲିକି ହସିବା ମନା ଗେଲ ବସରର ଝିଅକୁ ମୋହର ବେଦିରେ ବସାଇ କନ୍ୟାଦାନ ଦେବା ମନା ଘରୁ ବିଦା ବେଳେ ସେ ତ ତା ମୁହଁରେ ପଡ଼ିବା ମନା ହେଲେ କାହିଁକି ଏମିତି କୁହନ୍ତି ସଭିଏ ବିଧବା କି ମଣିଷ ନୁହଁ କେହି ତ ଉତ୍ତର ଦିଅ କେହି ତ ଉତ୍ତର ଦିଅ ବିଧାତାକୁ ମୋର ଏତିକି ମିନତି ମଣିଷ ସଭିଏ ଏକ ନାରୀ ପୁରୁଷର ସମ ଅଧିକାର ସବୁଠି ସମାନ ରଖ ସଭିଏ ଜାଣନ୍ତୁ ଏହି ସମାଜରେ ଏସବୁ କରିବା ଭଲ ନୁହଁ ମଣିଷ ପଣିଆ ରଖିକି ସଭିଏ ଭଲ ମଣିଷଟେ ହୁଅ ସ୍ନେହ ଦେଇ ସ୍ନେହ ପାଇକି ସଭିଏ ସୁଖ ଶାନ୍ତିରେ ରୁହ କାହିଁକି ଏମିତି କହୁଛି ସବୁଙ୍କୁ ବୁଝିଯାଅ ଠିକ୍ କହୁଛି କି ଭୁଲ କହୁଛି ମୁଁ କେହି ତ ଉତ୍ତର ଦିଅ କେହି ତ ଉତ୍ତର ଦିଅ ଧନ୍ୟବାଦ।